ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଘା ଧାରାବାହିକ ଓଢ଼ଣୀ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନ ବଞ୍ଚିକି ଜ୍ୟୋତି ତାକୁ ବଞ୍ଚେଇକି ନେଇ ଆସିଥିବା ବେଳେ ସେଇ ଟାଇମ୍ରେ ଅଂଶ ବହୁତ ଜୋରେ ରାଗି ଯାଇଥିବ। ଘରକୁ ଫେରିଲା ପରେ ଅଂଶ କହିବ ଯେ ଜୀବନ, ତୁ ଏସବୁ କିଛି ଠିକ୍ କଲୁନି। ମୋ ମାଆକୁ ମତେଇକି ଭୁଲେଇକି ତୁ ତୋ ସାଇଡ଼୍କୁ ନେଇଯାଇଛୁ। ଏଇଗୁଡ଼ାକ ତୋତେ ବହୁତ ମହଙ୍ଗା ପଡ଼ିବ। କିନ୍ତୁ ଜୟା କହିବ ଯେ ବାବା, ମୁଁ ପ୍ରତିଶୋଧ ନିଆଁରେ ବହୁତ ଜଳି ଯାଇଥିଲି, ହେଲେ ତୁ ମୋତେ ଆଖି ଖୋଲି ଦେଇଛୁ। ଜୀବନ କହିବ କି ଯେ ମା, ତୁମକୁ ମୁଁ ଭୁଲ ବୁଝିଥିଲି, ତୁମ ପ୍ରତି ବହୁତ ଅନ୍ୟାୟ କରିଛି, ସେଥିପାଇଁ ମୋତେ ତୁମେ କ୍ଷମା କରିଦିଅ କହିକି ଜୀବନ ଆଉ ଜୟା ଦୁଇ ଜଣ ଯାକ ଦୁହେଁ ଦୁଇ ଜଣଙ୍କୁ କୋଳେଇକି ନେଇଯାଉଥିବେ। ଅଂଶ କିନ୍ତୁ ଦେଖିକି ଏସବୁ ସହିପାରୁନଥିବ। ଅଂଶ ରାଗି ଯାଉଥିବ। ସେଇ ଟାଇମ୍ରେ ଅଂଶ କହିବ ଯେ ଜୀବନ, ତୁ ଏସବୁ କଲେ କ'ଣ ଭାବୁଛୁ ତୋତେ ମୁଁ ପ୍ରତିଶୋଧ ନିଆଁରୁ ଓହରି ଯିବି ଆଉ ତୋତେ କ୍ଷମା କରିଦେବି, ତୋତେ ଛାଡ଼ିଦେବି? ଏସବୁ କେବେ ହେଇପାରିବନି। ଏଇଟା ହେଉଛି ଅସମ୍ଭବ। ଜୟା ସେଇ ଟାଇମ୍ରେ କହିବ ଯେ ତମେ ଏସବୁ କଥା ଭୁଲିଯାଅ। ତୁ ଅଂଶ, ସେ ତୋ ନିଜ ଭାଇ ନା, ତମ ପାଇଁ ହେଇପାରିଥାଏ କିନ୍ତୁ ମୋ ପାଇଁ ନୁହଁ। ଜୟା ବହୁତ ବ୍ୟସ୍ତ ବିବ୍ରତ ହେଇଯାଉଥିବ। ଜ୍ୟୋତି ଆଉ ସେମାନେ ସମସ୍ତଙ୍କ କଥା ଭାବି ବହୁତ ଚିନ୍ତିତ ଥିବେ। ଅଂଶ କହିବ, ମୁଁ ଫେରିବି ଆଉ ଯେତେବେଳେ ଫେରିବି, ତୁ ମୋ ଠାରୁ ଯେମିତି ମୂଲ୍ୟବାନ ଜିନିଷ ଛଡ଼େଇ ନେଇଛୁ, ତୋର ସେମିତି ଗୋଟେ ବହୁତ ବଡ଼ ମୂଲ୍ୟବାନ ଜିନିଷ ମୁଁ ଛଡ଼େଇ ନେବି ଆଉ ସେତେବେଳେ ଦେଖିବୁ ଏ ଅଂଶ କେମିତି ଆଉ କେଉଁ ଟାଇପ୍ର। ଜୟା କହିବ, ବାବା, ତୁ ବି ଏଠି ରହିଯା। ସମସ୍ତେ ଦୁଇ ଜଣ ଯାକ ବାହାରିକି ଯାଉଥିବେ ହେରି ଘର ଛାଡ଼ିକି। ଜୀବନ କହିବ କି ରୁହ, ତମେ ବି ଏ ଘରର ଜଣେ ଅଂଶ, ତମେ ଯାଅନି, ରହିଯାଅ। ସେଇ ଟାଇମ୍ରେ ଜୟା କହିବ, ଅଂଶ, ତୁ ବି ଏଠି ରହିଯା। ଅଂଶ କହିବ, ଏଇଟା କେବେ ବି ହେଇପାରିବନି, ମୁଁ ଏଠି କେବେ ବି ରହିପାରିବିନି କହିକି ଜୟାକୁ ଛାଡ଼ି ଅଂଶ ଘର ଛାଡ଼ି ଚାଲିଯିବ।